ରମେଶ କୁମାର ଦାସ, ବିଶ୍ୱ ହିନ୍ଦୁ ପରିଷଦ ଖୋର୍ଦ୍ଧା ଜିଲ୍ଲା ପ୍ରଖଣ୍ଡ ସଭାପତି। ଆଜି ଜନ୍ମାଷ୍ଟମୀ। ଆଜି ଆମର ବିଶ୍ୱ ହିନ୍ଦୁ ପରିଷଦ ପ୍ରତିଷ୍ଠା ହେଇଥିଲା, ଆରମ୍ଭ ହୋଇଥିଲା। ଆଜକୁ 60 ବର୍ଷ ପୂର୍ଣ୍ଣ ହେଲା। ତେଣୁ ପାଇଁ ସେଥିପାଇଁ ଆଜି ଷଷ୍ଠ ପୂର୍ତ୍ତି ଦିବସ ପାଳନ ବୋଲି ଆମେ କରାଯାଉଥିଲା। ଆଉ ଲକ୍ଷ୍ମଣ ଶରତରେ ବି 17ତମ ଦିବସ ପାଳନ କରାଯାଉଥିଲା, ବଳିଦାନ ଦିବସ ପାଳନ କରାଯାଉଥିଲା। କାରଣ ତାଙ୍କୁ 2008 ମସିହା ଅଗଷ୍ଟ 23 ତାରିଖରେ କିଛି ବେଦରୀମାନେ ହତ୍ୟା କରିଥିଲେ। ତେଣୁ ତାଙ୍କର ଆଜି ବଳିଦାନ ଦିବସ ବି ଥିଲା। ଉତ୍କଳ ପ୍ରାନ୍ତରେ ଆମେ ଜଗନ୍ନାଥଙ୍କର ଚାକର ହିସାବରେ କାମ କରୁଛୁ। ଯେଭଳି ଭାବରେ ମାଲିକର ସମସ୍ତ କାମ ସରିଲା ପରେ ଚାକର ଖାଏ, ବିଶ୍ୱର ନିୟନ୍ତା ଜଗନ୍ନାଥ ଓଡ଼ିଶାର ମାଲିକ, ବିଶ୍ୱ ନିୟନ୍ତା କିନ୍ତୁ ଓଡ଼ିଶାର ମାଲିକ। ଓଡ଼ିଶା ଲୋକ ଯେକୌଣସି କାମ ଆରମ୍ଭ କରେ ଜଗନ୍ନାଥଙ୍କଠୁ ଆରମ୍ଭ କରେ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ଯାଉ ସେ ଦେଶରେ ଜନ୍ମ ହୋଇ ଆମେ ଜଗନ୍ନାଥଙ୍କର ଚାକର ହିସାବରେ ଜଗନ୍ନାଥଙ୍କର ଝାଡ଼ୁଠୁ ଆରମ୍ଭ କଲି ଫୁଲ ତୋଳିଆ, ଇଏ ହେଉଛି ଆମର କାମ। ଆମେ ତ ପୂଜକ ନୁହଁ, ଆମେ ଜଗନ୍ନାଥଙ୍କର ଚାକର କାମ କରୁ। ଜଣେ ମହାନ ବର୍ଷିଆନ ସନ୍ଥ, ଯିଏ ଯେମିତି ଗୋଟେ ସୈନିକ ମଲେ ସରକାର ତା ପାଇଁ ବିଧି ବ୍ୟବସ୍ଥା କରେ, ଜଣେ ଧର୍ମର ସେନାପତି ଯାହାକୁ କୁହାଯାଏ, ଏଠି ସୈନିକ କୁହାଯିବ ନାହିଁ, ଜଣେ ଧର୍ମର ସେନାପତି ଯିଏ ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ଯେଉଁଟା କୁହାଯାଏ ବନବାସୀ କ୍ଷେତ୍ର, ବନବାସୀ କ୍ଷେତ୍ରରେ ଯିଏ ବନବାସୀ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ହଳ କରିବା, ଆଜି ଯଦି କନ୍ଧମାଳରେ ହଳଦୀ ବିଶ୍ୱରେ ନମ୍ବର 1 ହେଇଛି, ଏଥିରେ କେଉଁ ସରକାରର ଅବଦାନ ନାହିଁ। ଏଥିରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯେତେବେଳେ ଯାଇ ରଖିଲେ, ସେ ସେଠି ଚାଷ ଆରମ୍ଭ କରୁ ଦେଖିଲେ ଏଠି ହଳଦୀ ବେଶୀ ହେଉଛି। ସେ ଲୋକଙ୍କୁ କହିଲେ, ତାଙ୍କର ବାହାନା ଥିଲା ଯେ ହଳଦୀ ଲଗାଇଲେ ଲୋକ ମରିଯିବେ, ତେଣୁ ସେମାନେ ବି ଛତୁ ଖାଆନ୍ତିନି। ଏବେ ବି ଲୋକ ଅଛନ୍ତି ଏରା ବିଷାକ୍ତ ମରିଯିବୁ, ପାଳ ଛତୁ ପୁରା ଫୁଟିଥିବ ସେମାନେ ଖାଆନ୍ତିନି। ସ୍ୱାମୀଜୀଙ୍କ ପ୍ରେରଣାରେ ଆସି ସେମାନେ ବହୁତ ପରିବର୍ତ୍ତନ ହେଲେ। ଆଉ ସ୍ୱାମୀ ସେଠି ମାନେ ଏଭଳି ଶିକ୍ଷା ଦେଲେ ଯେଉଁ ବିଧରୀମାନେ ଆସି ମାନେ ଯୀଶୁଙ୍କ ନାଁରେ, ଆଜ୍ଞା ଜଗନ୍ନାଥ ଚେତନା ଅନ୍ୟତମ ଚେତନା, କହିବାର ତ ଭାଷା ନାହିଁ। ଆମେ ତ ଚାକର, ତୁଳସା ପତ୍ରଠୁ ଆରମ୍ଭ କରି ଗଙ୍ଗଶିଉଳି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେଉଁ ଥିଲା ସ୍ନାନ ମଣ୍ଡପ, ବହୁତ କଥା ଅଛି, କ'ଣ କହିବା ଆମେ, କ'ଣ କହିବା ଚାକର ଲୋକ। ତେଣୁ ଜଗନ୍ନାଥ ଯେଭଳି ଭାବରେ ଲୀଳାଖେଳା କରନ୍ତି, ଯଦି କନ୍ଧମାଳକୁ ଦେଖିବା, ସେ ଯେଉଁ ବନବାସୀ କ୍ଷେତ୍ରରେ ସରଳ ନିରୀହ ଆଦିବାସୀମାନଙ୍କୁ ଯିଏ ଆଜି ମୁଖ୍ୟ ଜନସ୍ରୋତରେ ସାମିଲ କରିଛି, ଯେଉଁ ଝିଅ ଆଜି ଯେଉଁ ସରକାର କହିଲା ବେଟି ବଢ଼ାଓ ବେଟି ବଚାଓ, 1982 ମସିହାରେ ଯେତେବେଳେ ଓଡ଼ିଶାରେ ଶିକ୍ଷିତ ସମାଜ ଜମା 42% ଥିଲା, ସେ ସମୟରେ ସ୍ୱାମୀଜୀ ମନ ଭିତରେ ଭାବନା କଲେ ଯଦି ନାରୀମାନେ ଶିକ୍ଷା କରିବେ ତାହେଲେ ଦେଶର ପ୍ରଗତି ହେବ। ସେ ଛାତ୍ରାବାସ କଲେ। ଆଉ ନାରୀମାନେ ଯେଉଁଠି ଯେଉଁ ଜାଗାରେ ନାରୀମାନଙ୍କୁ ସମ୍ମାନ ନଥାଏ, ଆଉ ନାରୀମାନଙ୍କୁ ସେଠି ସେ ଗୀତା ପଢ଼େଇଲେ, ଶାସ୍ତ୍ରାଦି ପୁରା ଶାସ୍ତ୍ରରେ ନିପୁଣ କରାଇଲେ। ତାଙ୍କୁ କେଉଁଭଳି ଭାବରେ ବିଦ୍ରୋହୀ ହତ୍ୟା କରାଇଲେ, ମାନେ ହତ୍ୟା ଦେଖନ୍ତୁ। ଆଉ ସ୍ୱାମୀଜୀ ଏଭଳି ଜଣେ ବିରକ୍ତର କଥିତ, ଆଉ ସେ ସଦାବେଳେ ମଞ୍ଚରେ ପୁରା ଖୁଲୁମ ଖୋଲା କହନ୍ତି, ଆମେ ଯେତେବେଳେ ମରିବୁ 5 ମରିବା, ଭଲ ଦିନରେ ହିଁ ମରିବୁ। 11 ଥର ଆକ୍ରମଣ ପରେ 12 ଥରରେ ଜନ୍ମାଷ୍ଟମୀ ତିଥି ରାତିରେ ସେ ଇହ ଧ୍ୟାନ ତ୍ୟାଗ କଲେ। ସିଏ ତ ମରିନାହାନ୍ତି, ତାଙ୍କ ଆମେ କହିବା ସ୍ୱାମୀଜୀ ଚାଲିଗଲେ ଜମା ନୁହଁ। ଯଦି ସ୍ୱାମୀଜୀ ଆମକୁ ଛାଡ଼ି ଚାଲି ଯାଇଥାନ୍ତେ ତାହେଲେ ଆଜି ତାଙ୍କ ନାଁରେ ଇଏ କାର୍ଯ୍ୟକ୍ରମ ହେଉନଥାନ୍ତା। ଆଜି ତାଙ୍କ ନାଁରେ ଭାରତବର୍ଷରେ 7 ଦିନ ବ୍ୟାପୀ ଯେଉଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ଶହୀଦ ଦିବସ ରୂପରେ ସାରା ଭାରତବର୍ଷରେ 7 ଦିନ ପାଳନ କରାଯାଉଛି। ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଆରମ୍ଭ କରାଯାଉଛି। ଆଜି ଭୁବନେଶ୍ୱରରେ ମଧ୍ୟ ସ୍ୱାମୀଜୀଙ୍କ ଉଦ୍ଦେଶ୍ୟରେ ଗୋଟେ 5000 ମାନେ ଯୁବ ଶକ୍ତି ଏକାଠି ହେଇ ଗୋଟେ ଗଣଦୌଡ଼ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଇଏ ତ ଖୋର୍ଦ୍ଧାଗଡ଼ର ମାଟି, ଇଏ ମାଟି ସଦାବେଳେ ବୀରତ୍ୱର ଗାଥା କୁହେ। ଆଜି ମଧ୍ୟ ଏଇ ଖୋର୍ଦ୍ଧା, ସିଏ ଭୁବନେଶ୍ୱର ଖୋର୍ଦ୍ଧାରେ ଯାଉଛି, ସେଠୁ ବୀରତ୍ୱର ଗାଥା ଗଲା, ଫିର୍ ଖୋର୍ଦ୍ଧାରେ ଆଜି ପ୍ରାୟ 20ଟି 25ଟି ଜାଗାରେ ଏଇଭଳି ନିପୁଣ କାର୍ଯ୍ୟକ୍ରମ। ମୁଁ ମଧ୍ୟ 2-3 ଜାଗାକୁ ଆସିଛି। ତେଣୁ ସ୍ୱାମୀଜୀ ଆମ ପାଖରେ ଥିଲେ ଆଉ ରହିବେ। ତାଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ, ଯେଉଁ ବିଦ୍ରୋହୀମାନେ ତାଙ୍କୁ ହତ୍ୟା କରିଥିଲେ, ଇଏ ଯେଉଁ ପୋପ୍ ପାଖେ ଛିଡ଼ା ହେଇଥିବା ସରକାର, 25 ବର୍ଷ ସରକାର, ଯିଏ ଖ୍ରୀଷ୍ଟିଆନର ପରାଚରାରେ ଥିଲେ, ସିଏ କେତେବେଳେ ହିନ୍ଦୁକୁ ନ୍ୟାୟ ଦେବା ଆମେ ଶିଖିନାହୁଁ। ଯେଉଁଭଳି ଭାବରେ ଲୋକ କହିବେ ମୁଁ ବିଜେପିର, ଆଜ୍ଞା ଜମା ନୁହେଁ କି ବିଜେଡ଼ିର ନୁହେଁ କି ମୁଁ କାହାରି ନୁହେଁ। ବର୍ତ୍ତମାନ ସରକାର ତ ଏ ଯେଉଁ ସ୍ୱାମୀଜୀଙ୍କର ହତ୍ୟା ସମ୍ପର୍କରେ ପୁନର୍ବାର ମାନେ ତାକୁ ଉତ୍ଥାପନ କଲେଣି। ସରକାର କରିନେଇ, ଆମର ଆଜି ଯେଉଁ ଲୋକମାନଙ୍କର ଯେଉଁ ଭାବନା ଭାବାତ୍ମକ ଆଜି ସରକାରକୁ ସ୍ତମ୍ଭୀଭୂତ କରିଛି। ସରକାର କିଏ? ଆମେ ଭୋଟ ଦେଲେ ସରକାର, ଆମ ଲୋକମାନେ ଭୋଟ ଦେଲେ ସରକାର ହେଲା। ଦେଖନ୍ତୁ, ଯଦି ବିଚାର କରିବେ, ଖୋଜୁନାହାନ୍ତି ହିନ୍ଦୁବାଦୀ ସରକାର କେତେ ଭୋଟ ହିନ୍ଦୁଠୁ ନେଇଛନ୍ତି। ସେ ତାଙ୍କର ସେ ଖୋଜନ୍ତୁ, କେନ୍ଦ୍ରରୁ ଖୋଜି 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 ଆସନ୍ତୁ, ହିନ୍ଦୁମାନେ ଭୋଟ ବେଶୀ ଦେଇଛନ୍ତି ନା ନାହିଁ। ଆମେ କେଉଁ ଦଳର ନୁହଁ, କିନ୍ତୁ ଇଏ ଯେଉଁ ଭୋଟ ଯାଇଛି, ତେଣୁ ତାଙ୍କ ନିଜ ଏ ସରକାର ଯେଉଁ ସ୍ୱାମୀଜୀଙ୍କର ଯେଉଁ ବର୍ତ୍ତମାନ ସେ ହତ୍ୟାକାଣ୍ଡଟାକୁ ପୁନର୍ବାର ରିଓପନ୍ କରୁଛନ୍ତି, ସେ ସମ୍ପର୍କ କ'ଣ କହିବେ? ସରକାର କରିବା ଦରକାର, ଯେତେ ଶୀଘ୍ର କରି ମାନେ ଦୋଷୀକି ଦଣ୍ଡ ଦେବେ। 17 ବର୍ଷରେ ଦେଇପାରୁନଥିଲେ, ଇଏ ଯଦି ଦେଇଦେବେ, ସରକାର ଉପରେ ନ ଆସନ୍ତୁ, କିନ୍ତୁ ଧନ୍ୟବାଦ ପ୍ରାପ୍ତ ହେବେ, ହିନ୍ଦୁମାନଙ୍କର ହୃଦୟର ରାଜା ବନିଯିବେ ମୋହନ ସରକାର। ମୁଁ ଅଧ୍ୟାପିକା ଆରତୀ ସେନ। ଆଜି ଏକ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଏହି ଉପଲକ୍ଷେ ବିଶ୍ୱ ହିନ୍ଦୁ ପରିଷଦର ଏକ ସୁନ୍ଦର କାର୍ଯ୍ୟକ୍ରମ ଜଟଣୀ ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରରେ ଆୟୋଜନ କରାଯାଇଥିଲା। ଏଥିରେ ଶ୍ରୀକୃଷ୍ଣଙ୍କର ରସପାନ କରିବା ଏବଂ ସାକାର ରହିବା ପାଇଁ ଯେଉଁ ଆଲୋଚନା ହୋଇଥିଲା, ଏହା ନିଶ୍ଚିନ୍ତ ସମାଜର ମଙ୍ଗଳ ହେବ। ଏବଂ ମୁଁ ମଧ୍ୟ କହିବି, ସେହି ଶ୍ରୀକୃଷ୍ଣଙ୍କୁ ସମସ୍ତଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ ଏବଂ ସମାଜର ବା ବିଶ୍ୱର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। Doctor Sukanti Mohapatra, principal SSBD ମହିଳା ଡିଗ୍ରୀ ମହାବିଦ୍ୟାଳୟ, କନ୍ତିଆ, ଜଟଣୀ। ବିଶ୍ୱ ଦରବାରେ ଯେଉଁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳନ ହେଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ଆମେ ଯଦି ଗୋଟେ ଶ୍ଲୋକକୁ ଯିବା ମହାଭାରତର, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମମ୍ ସୃଜାମ୍ୟ ପରିତ୍ରାଣାୟ ସାଧୂନାಂ ବିନାଶାୟ ସଦୃଷ୍ଟତମ। ଅର୍ଥାତ୍ ଭଗବାନ ଯୁଗ ଯୁଗ ଧରି ଏ ଅବତାରୀ ପୁରୁଷ ରୂପେ ଆଇଛନ୍ତି। ଚାରି ଯୁଗ ଧରି ସେ ଅବତାର ରୂପରେ ମାନ ରୂପରେ ଆସିଛନ୍ତି। ଯେଉଁମାନେ ପାପୀ ଅଛନ୍ତି, ସେମାନଙ୍କୁ ବିନାଶ କରିବେ। ଶ୍ରୀକୃଷ୍ଣ ମଧ୍ୟ ଦ୍ୱାପର ଯୁଗରେ ଧରାବତରଣ କରିଥିଲେ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସେ ହିନ୍ଦୁ ଧର୍ମ ରକ୍ଷା ପାଇଁ ତାଙ୍କର ଜଣେ ଯେମିତି ଏକ ସାଧାରଣ ଧୂପକାଠି ନିଜକୁ ତିଳ ତିଳ କରି ଜାଳି ମହାନ ଏକ ଦେବତାଙ୍କୁ ସନ୍ତୁଷ୍ଟ କରିପାରେ, ସେହିପରି ସ୍ୱାମୀଜୀ ତାଙ୍କ ଜୀବନ ସାରା କେମିତି ବିଶ୍ୱ ହିନ୍ଦୁ ପରିଷଦ ବା ହିନ୍ଦୁମାନଙ୍କର କେମିତି ଉନ୍ନତି ହେବ, ସେମାନେ କେମିତି ଆମର ଜଗନ୍ନାଥ ଧର୍ମ ରକ୍ଷା ହେଇପାରିବ ଏବଂ ଓଡ଼ିଶାରେ ଜଗନ୍ନାଥ ହେଉଛନ୍ତି ପ୍ରାଣର ସ୍ପନ୍ଦନର ଦେବତା। ତେଣୁ ସେ ସମ୍ପର୍କରେ ମଧ୍ୟ ଆମେ ଯଦି ଆଲୋଚନା କରିବା, ସେ ବହୁତ ବଡ଼ ବିଷୟ। ତେଣୁ ଏତିକି ମାତ୍ର ମୁଁ କହିବି, କେବଳ ସେ ହିନ୍ଦୁମାନଙ୍କ ପାଇଁ ହିଁ ଜଳାଞ୍ଜଳି ଦେଇଥିଲେ ତାଙ୍କ ଜୀବନକୁ।